ନମସ୍କାର, ନୂଆ ଓଡ଼ିଶା ନ୍ୟୁଜକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି 2025 ଡିସେମ୍ବର 30 ମଙ୍ଗଳବାର ପାଇଁ ଆମର ସ୍ୱତନ୍ତ୍ର ନ୍ୟୁଜ୍ ଅପଡେଟ୍ ଏଠାରେ ଅଛି। ଭୁବନେଶ୍ୱରରେ ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି, ଓପିସିସି ପକ୍ଷରୁ ବିଦ୍ୟୁତ୍ ଶୁଳ୍କ ବୃଦ୍ଧି ଏବଂ ସ୍ମାର୍ଟ ମିଟର ବିରୋଧରେ ଏକ ବିଶାଳ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଏହି ସମ୍ପର୍କିତ ସୂଚନା ନିମ୍ନରେ ଦିଆଗଲା। କଂଗ୍ରେସର ବିଶାଳ ବିକ୍ଷୋଭ, ମୁଖ୍ୟ ବିନ୍ଦୁ, ନେତୃତ୍ୱ। ଓପିସିସି ସଭାପତି ଭକ୍ତ ଚରଣ ଦାସଙ୍କ ନେତୃତ୍ୱରେ କଂଗ୍ରେସ କର୍ମୀମାନେ ଭୁବନେଶ୍ୱରସ୍ଥିତ ଟାଟା ପାୱାର, ଟିପିସିଓଡିଏଲ୍ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି। ମୁଖ୍ୟ ପ୍ରସଙ୍ଗ ଅବୈଧ ଭାବେ ଆଦାୟ କରାଯାଉଥିବା ଅତିରିକ୍ତ ସୁରକ୍ଷା ଜମା, ଏଏସଡି ଏବଂ ନୂତନ ସ୍ମାର୍ଟ ମିଟର ସ୍ଥାପନକୁ ଦଳ ପକ୍ଷରୁ କଡ଼ା ବିରୋଧ କରାଯାଇଛି। ଦାବି, ଚାଷୀମାନଙ୍କୁ ମାଗଣା ବିଦ୍ୟୁତ୍ ଯୋଗାଇ ଦିଆଯାଉ। ଘରୋଇ ଉପଭୋକ୍ତାମାନଙ୍କ ପାଇଁ ମାସିକ 300 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ୍ ମାଗଣା କରାଯାଉ। ସ୍ମାର୍ଟ ମିଟର ବଦଳରେ ପୁରୁଣା ବ୍ୟବସ୍ଥା ଜାରି ରହୁ। କାର୍ଯ୍ୟାନୁଷ୍ଠାନ, ବିକ୍ଷୋଭ ସମୟରେ କର୍ମୀମାନେ ଅଫିସରେ ତାଲା ପକାଇବାକୁ ଚେଷ୍ଟା କରିଥିଲେ, ଯାହା ପରେ ପୋଲିସ ଭକ୍ତ ଚରଣ ଦାସ ଏବଂ ଅନ୍ୟ ବରିଷ୍ଠ ନେତାଙ୍କୁ ଅଟକ ରଖିଥିଲା। କଂଗ୍ରେସର ଚେତାବନୀ, ଭକ୍ତଚରଣ ଦାସ କହିଛନ୍ତି ଯେ ଯଦି ସରକାର ଏହି ଦାବିଗୁଡ଼ିକ ପୂରଣ ନ କରନ୍ତି, ତେବେ ଆଗାମୀ ଡିସେମ୍ବର 31 ତାରିଖରେ ରାଜ୍ୟବ୍ୟାପୀ ପୁତ୍ତଳିକା ଦାହ କରାଯିବ। ନବମ ବେତନ ଆୟୋଗ, ଆର୍ଥିକ ପେ କମିଶନକୁ ନେଇ କେନ୍ଦ୍ର ସରକାରୀ କର୍ମଚାରୀଙ୍କ ମଧ୍ୟରେ ଉତ୍ସାହ ବଢ଼ିବାରେ ଲାଗିଛି। ନବମ ବେତନ ଆୟୋଗ, ଗୁରୁତ୍ୱପୂର୍ଣ୍ଣ ସୂଚନା। ସାଧାରଣତଃ ପ୍ରତି 10 ବର୍ଷରେ ଥରେ ନୂତନ ବେତନ ଆୟୋଗ ଗଠନ କରାଯାଇଥାଏ। ଯଦିଓ ସରକାରଙ୍କ ପକ୍ଷରୁ ଏପର୍ଯ୍ୟନ୍ତ କୌଣସି ଆନୁଷ୍ଠାନିକ ଘୋଷଣା ହୋଇନାହିଁ, ତଥାପି ଆଶା କରାଯାଉଛି ଯେ 2026 ଜାନୁଆରୀ 1ରୁ ଏହା ଲାଗୁ ହୋଇପାରେ। ଏଥର କି କି ଲାଭ ମିଳିବ? ନବମ ବେତନ ଆୟୋଗ ଲାଗୁ ହେବା ପରେ କର୍ମଚାରୀମାନଙ୍କୁ ନିମ୍ନଲିଖିତ ଫାଇଦା ମିଳିପାରେ। ମୌଳିକ ଦରମା, ବେସିକ୍ ପେ ବୃଦ୍ଧି। ଫିଟମେଣ୍ଟ ଫ୍ୟାକ୍ଟର, ଫିଟମେଣ୍ଟ ଫ୍ୟାକ୍ଟର ବୃଦ୍ଧି ହେବା କାରଣରୁ ମୌଳିକ ଦରମାରେ ବଡ଼ ଧରଣର ବୃଦ୍ଧି ଘଟିବ। ଅନୁମାନ କରାଯାଉଛି ଯେ ସର୍ବନିମ୍ନ ଦରମା 18,000 ଟଙ୍କାରୁ ବଢ଼ି 26,000 କିମ୍ବା 30,000 ଟଙ୍କା ହୋଇପାରେ। ଭତ୍ତା, ଆଲାଉନ୍ସେସରେ ବୃଦ୍ଧି। ଘରଭଡ଼ା ଭତ୍ତା, ଏଚଆରଏ, ମହଙ୍ଗା ଭତ୍ତା, ଡିଏ ଏବଂ ଯାତାୟାତ ଭତ୍ତା, ଟିଏରେ ମଧ୍ୟ ବୃଦ୍ଧି ହେବ। ସନଦ୍ଧାରୀଙ୍କ ପାଇଁ ଲାଭ। ଏହା କେବଳ କାର୍ଯ୍ୟରତ କର୍ମଚାରୀ ନୁହେଁ, ବରଂ ସନଦ୍ଧାରୀଙ୍କ ସନ ପରିମାଣରେ ମଧ୍ୟ ବୃଦ୍ଧି ଘଟାଇବ। କେବେ ହେବ ବର୍ଦ୍ଧିତ ଦରମାର ବର୍ଷା? ଗଠନ, ସାଧାରଣ ନିୟମ ଅନୁଯାୟୀ ନବମ ବେତନ ଆୟୋଗ 2024 ଶେଷ କିମ୍ବା 2025 ଆରମ୍ଭ ସୁଦ୍ଧା ଗଠନ ହେବା କଥା। ଲାଗୁ ତାରିଖ, ଯଦି ସବୁକିଛି ଠିକ୍ ରହେ, ତେବେ କର୍ମଚାରୀମାନେ 1 ଜାନୁଆରୀ 2026ରୁ ବର୍ଦ୍ଧିତ ଦରମା ପାଇବା ଆରମ୍ଭ କରିପାରନ୍ତି। ବକେୟା, ଆରିୟର୍ସ, ଯଦି ଘୋଷଣାରେ ବିଳମ୍ବ ହୁଏ, ତଥାପି ଏହା 2026 ଜାନୁଆରୀରୁ ପିଛିଲା ଭାବେ ଲାଗୁ ହେବ, ଯାହାଦ୍ୱାରା କର୍ମଚାରୀଙ୍କୁ ବକେୟା ଅର୍ଥ, ଆରିୟର୍ସ ମିଳିବାର ସମ୍ଭାବନା ରହିଛି। ସୂଚନା, ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାର ନବମ ବେତନ ଆୟୋଗ ଗଠନ ନେଇ କୌଣସି ଓଡ଼ିଶାରେ ସ୍ପଷ୍ଟ ସୂଚନା ପ୍ରଦୂଷଣ ଦେଇନାହାନ୍ତି। ନିୟନ୍ତ୍ରଣ ପାଇଁ ରାଜ୍ୟ ସଂଘଗୁଡ଼ିକ ସରକାର ପକ୍ଷରୁ ଏକ କଡ଼ା ସରକାରଙ୍କ ନିଷ୍ପତ୍ତି ଉପରେ ଚାପ ନେଇଛନ୍ତି। ପକାଯାଉଛି। No PUCC, no fuel। ପିୟୁସିସି ନାହିଁ ତ ତେଲ ନାହିଁ। ନିୟମ ସମ୍ପର୍କିତ ସୂଚନା ନିମ୍ନରେ ଦିଆଗଲା। ଫେବୃଆରୀ ଧରୁ ନୂଆ ନିୟମ, ମୁଖ୍ୟ ତଥ୍ୟ। କଣ ଏହି ନିୟମ? ଆସନ୍ତା 2026 ଫେବୃଆରୀ 1 ତାରିଖରୁ ଓଡ଼ିଶାର କୌଣସି ବି ପେଟ୍ରୋଲ ପମ୍ପରେ ବିନା ବୈଧ ପ୍ରଦୂଷଣ ପ୍ରମାଣପତ୍ର, PUCC minus pollution under control ସାର୍ଟିଫିକେଟରେ ଗାଡ଼ିକୁ ପେଟ୍ରୋଲ କିମ୍ବା ଡିଜେଲ ମିଳିବ ନାହିଁ। ପରିବହନ ମନ୍ତ୍ରୀଙ୍କ ସ୍ପଷ୍ଟୀକରଣ, ରାଜ୍ୟ ପରିବହନ ମନ୍ତ୍ରୀ ଏହି ନିଷ୍ପତ୍ତିକୁ ସମର୍ଥନ କରି କହିଛନ୍ତି ଯେ ବଢ଼ୁଥିବା ବାୟୁ ପ୍ରଦୂଷଣକୁ ରୋକିବା ଏବଂ ପରିବେଶ ସୁରକ୍ଷା ପାଇଁ ଏହା ଏକ ଜରୁରୀ ପଦକ୍ଷେପ। ଯାଞ୍ଚ ପ୍ରକ୍ରିୟା, ପେଟ୍ରୋଲ ପମ୍ପଗୁଡ଼ିକରେ ଗାଡ଼ିର ପିୟୁସିସି ବୈଧ ଅଛି କି ନାହିଁ, ତାହା ଅନଲାଇନ ମାଧ୍ୟମରେ ଯାଞ୍ଚ କରାଯିବାର ବ୍ୟବସ୍ଥା କରାଯାଉଛି। ଏହି ନିଷ୍ପତ୍ତିର ଉଦ୍ଦେଶ୍ୟ ଓ ପ୍ରଭାବ, ପରିବେଶ ସୁରକ୍ଷା, ପୁରୁଣା ଏବଂ ଅଧିକ ଧୂଆଁ ବାହାର କରୁଥିବା ଗାଡ଼ିଗୁଡ଼ିକ ଉପରେ ରୋକ ଲଗାଇବା। ନିୟମ ପାଳନ, ଗାଡ଼ି ଚାଳକମାନେ ଯେପରି ସମୟାନୁସାରେ ନିଜ ଗାଡ଼ିର ପ୍ରଦୂଷଣ ଯାଞ୍ଚ କରନ୍ତି, ତାହା ନିଶ୍ଚିତ କରିବା। ଚେତାବନୀ, ଯଦି କୌଣସି ଗାଡ଼ି ମାଲିକଙ୍କ ପାଖରେ ବୈଧ ପ୍ରଦୂଷଣ ସାର୍ଟିଫିକେଟ ନଥିବ, ତେବେ ସେମାନେ ତେଲ ପାଇବା ପୂର୍ବରୁ ଏହାକୁ ଅପଡେଟ୍ କରିବାକୁ ପଡ଼ିବ। ଆପଣଙ୍କୁ କଣ କରିବାକୁ ହେବ? 1, ଯଦି ଆପଣଙ୍କ ଗାଡ଼ିର ପ୍ରଦୂଷଣର ଅବଧି ଶେଷ ହୋଇଯାଇଛି, ତେବେ ତୁରନ୍ତ ନିକଟସ୍ଥ ପଲ୍ୟୁସନ ଟେଷ୍ଟିଂ ସେଣ୍ଟରକୁ ଯାଇ ଏହାକୁ ନବୀକରଣ କରନ୍ତୁ। 2, ଏହି ସାର୍ଟିଫିକେଟ ଅନଲାଇନ ପରିବହନ ସେବାରେ ଉପଲବ୍ଧ କି ନାହିଁ ଯାଞ୍ଚ କରିନିଅନ୍ତୁ। ଜାମସେଦପୁରରେ ପୋଲିସକୁ ଏକ ବଡ଼ ସଫଳତା ମିଳିଛି, ଯେଉଁଠାରେ ପ୍ରାୟ 36 କିଲୋ ଗଞ୍ଜେଇ ଜବତ କରାଯାଇଛି। ଏହି ଘଟଣାରେ ତିନି ଜଣଙ୍କୁ ଗିରଫ କରାଯାଇଥିବା ବେଳେ ଏହାର ଲିଙ୍କ ତିନୋଟି ରାଜ୍ୟ ସହ ଜଡ଼ିତ ଅଛି। ଏହି ଘଟଣା ସମ୍ପର୍କିତ ସବିଶେଷ ତଥ୍ୟ ନିମ୍ନରେ ଦିଆଗଲା। ଘଟଣାର ମୁଖ୍ୟ ବିନ୍ଦୁ, କେଉଁଠି ଧରାପଡ଼ିଲା? ଜାମସେଦପୁର ସୀତାରାମଡେରା ସୀତାରାମଦେରା ବସ୍ ଟର୍ମିନାଲ ନିକଟରେ ପୋଲିସ ଏହି ଚଢ଼ାଉ କରିଥିଲା। କେତେ ଜବତ ହେଲା? ଅଭିଯୁକ୍ତମାନଙ୍କ ପାଖରୁ ମୋଟ 36, ଚାରି କିଲୋଗ୍ରାମ ଗଞ୍ଜେଇ ଜବତ କରାଯାଇଛି। ତିନୋଟି ରାଜ୍ୟ ସହ ଲିଙ୍କ, ପୋଲିସ ସୂଚନା ଅନୁଯାୟୀ ଏହି ନିଶା କାରବାରର ନେଟୱାର୍କ ଓଡ଼ିଶା, ବିହାର ଏବଂ ଝାଡ଼ଖଣ୍ଡ ମଧ୍ୟରେ ବ୍ୟାପିଛି। ଗଞ୍ଜେଇ ଓଡ଼ିଶାରୁ ଅଣାଯାଇଥିଲା। ଏହାକୁ ବିହାର ପଠାଯିବାର ଯୋଜନା ଥିଲା। ଝାଡ଼ଖଣ୍ଡ ଜାମସେଦପୁରକୁ ଏକ ଟ୍ରାନଜିଟ୍ ପଏଣ୍ଟ ଭାବେ ବ୍ୟବହାର କରାଯାଉଥିଲା। ଗିରଫ ଏବଂ କାର୍ଯ୍ୟାନୁଷ୍ଠାନ, ପୋଲିସ ଏହି ମାମଲାରେ ତିନି ଜଣଙ୍କୁ ଗିରଫ କରିଛି। ସେମାନେ ରେ ଗଞ୍ଜେଇ ଭର୍ତ୍ତି କରି ବସ୍ ଯୋଗେ ବିହାର ନେବାକୁ ଚେଷ୍ଟା କରୁଥିଲେ। ଗୁପ୍ତ ସୂଚନା ଆଧାରରେ ପୋଲିସ ଏକ ଟିମ୍ ଗଠନ କରି ବସ୍ଷ୍ଟାଣ୍ଡରେ ଯାଞ୍ଚ କରିଥିଲା ଏବଂ ସେମାନଙ୍କୁ ରଙ୍ଗେ ହାତ ଧରିଥିଲା। ପୋଲିସର ତଦନ୍ତ, ଜାମସେଦପୁର ପୋଲିସ ଏବେ ଏହି ଘଟଣାରେ ସମ୍ପୃକ୍ତ ଥିବା ମୁଖ୍ୟ ସରବରାହକାରୀଙ୍କୁ ଖୋଜୁଛି। ଓଡ଼ିଶାର କେଉଁ ଅଞ୍ଚଳରୁ ଏହି ଗଞ୍ଜେଇ ଆସିଥିଲା ଏବଂ ବିହାରରେ ଏହା କାହାକୁ ଦିଆଯାଇଥାନ୍ତା, ସେ ନେଇ ଅଧିକ ପଚରାଉଚରା ଜାରି